Write an application to your headmaster to grant you leave in advance. ତମେ ଆଡ଼ଭାନ୍ସ ଆଗୁଆ ଛୁଟି ନେବା ପାଇଁକି ତମେ ହେଡ଼ମାଷ୍ଟରଙ୍କ ପାଖକୁ ଦରଖାସ୍ତ କେମିତି ଲେଖିବ ଓଡ଼ିଆରେ ହେଲା। ତାପରେ ପ୍ରଥମେ ଆମେ ସ୍କୁଲ ନାଁ ନେବା, ଯେଉଁ ସ୍କୁଲରେ ଆପଣ ପଢ଼ୁଥିବେ ସେଇ ସ୍କୁଲରେ ନେବା। ଟୁ ଦ ହେଡ଼ମାଷ୍ଟର ମୁଁ ଏଠି ଅଲଣାହାଟ ହାଇସ୍କୁଲ ଲେଖିଲି, ଆପଣ ଆପଣଙ୍କର ନା ସ୍କୁଲ ନେମ୍ ଲେଖିବେ, ଆଡ୍ରେସଟା ବି ଲେଖିବେ। ତାପରେ ଥ୍ରୋ ଦ କ୍ଲାସ୍ ଟିଚର ଜରିଆରେ ଗଲା। ତାପରେ ଲେଖିବ ସାର୍, ଯେମିତି ମହାଶୟ ଓଡ଼ିଆରେ ଲେଖା ହେଉଛି ସେମିତି ଲେଖିବ ସାର୍। ୱିଥ୍ ଡ୍ୟୁ ରେସ୍ପେକ୍ଟ, ଯଥା ସମ୍ମାନ, ଡ୍ୟୁ ରେସ୍ପେକ୍ଟ ହେଲା ଯଥା ସମ୍ମାନ ସହିତ ମୁଁ ଆଇ ବେଗ୍ ଟୁ ସେ ଦ୍ୟାଟ୍, ତୁମର ଯାହା ପ୍ରୋବ୍ଲେମ୍ ନାହିଁ କି ମ୍ୟାରେଜ୍ ଥିବ କି ଯେଉଁ ତୁମ ଦେହ ଖରାପ ଥିବ କି ତୁମ ବାପାଙ୍କ ଦେହ ଖରାପ ଥିବ କି ଯାହା ଥିବ ତୁମେ ଲେଖିବ। ମୁଁ ଏଠି ଲେଖିଲି ମାଇ ଫାଦର ଇଜ୍ ସଫରିଂ ଫ୍ରମ୍ ଫେଭର। ମୋ ବାପା କ'ଣ କରୁଛନ୍ତି, କଷ୍ଟ ଭୋଗୁଛନ୍ତି, କେଉଁଥିରେ, ଜ୍ୱରରେ। ସୋ ତେଣୁ ଆଇ କ୍ୟାନ୍ ନଟ୍, ମୁଁ ଯାଇପାରୁନି। ଗୋ ଟୁ ସ୍କୁଲ ଫର୍ ଏବାଉଟ୍ ଏ ୱିକ୍, ଗୋଟେ ସପ୍ତାହ ପାଇଁକି ମୁଁ ସ୍କୁଲକୁ ପ୍ରାୟ ଗୋଟେ ସପ୍ତାହ ପାଇଁ ଯାଇପାରୁନି। ତେଣୁ ଦେୟାର ଫୋର୍ ଆଇ ପ୍ରେ ୟୁ ଟୁ ବି kind enough to grant me leave from, ତୁମେ ଲେଖିଦେବ ଯେତିକି ତାରିଖରୁ ଯେତିକି, ମୁଁ ଏଠି ବୋଧେ 25/8/2024, 24 ଟୁ 2/9/24 and oblige ହେଲା। ତାପରେ ଲେଖିବ, ଏପଟେ ଲେଖିବ ୟୋର obedient student ହେଲା, ମାନେ କଥା ମାନୁଥିବା ମାନେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ସବୁଥିରେ ଲେଖା ହୁଏ ଆପ୍ଲିକେସନରେ। ପ୍ରତ୍ୟୁଷ ମହାନ୍ତି, କ୍ଲାସ୍ ସେକ୍ସନ୍ ଦେବ, ସେକ୍ସନ୍ ଲେଖିଦେବ, ଏ ଲେଖିଦେବ କି ରୋଲ୍ ନମ୍ବର 7। ତାପରେ ଏପଟେ ଲେଖିବ ଅଲଣାହାଟ ହାଇସ୍କୁଲ,
ତାରିଖ ପକାଇବ ଯେତେ ତାରିଖରେ ତୁମେ ଆପ୍ଲିକେସନ୍ ଦେଲ। ଆମେ ଆଜି ଦେଲୁ ଆଜି ତାରିଖ ପକାଇବା। ଏଇଭଳି ଭାବରେ ଆମେ ସହଜ ଉପାୟରେ ଆପ୍ଲିକେସନ୍ଟି ଲେଖିପାରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ।